ଦେଖନ୍ତୁ ପିଲାମାନେ ବର୍ତ୍ତମାନ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ସୁଯୋଗଟିଏ ଆସିଯାଇଛି। ଭାରତ ତଥା ଓଡ଼ିଶାର ବିଭିନ୍ନ ବ୍ୟାଙ୍କମାନଙ୍କରେ ଆପଣମାନଙ୍କୁ ନିଯୁକ୍ତି ରହୁଛି। ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 1828 ପଦବୀ ପାଇଁ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପୁରୁଷ ମହିଳା ପ୍ରାର୍ଥୀମାନେ ଏହି ଫର୍ମକୁ ଆବେଦନ କରିପାରିବେ। ତେବେ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏହି ଜବ୍ର ସମ୍ପୂର୍ଣ୍ଣ ଅପଡ଼େଟ୍ ପ୍ରୋଭାଇଡ଼ କରିବି, ଯାହା ଆପଣମାନଙ୍କର ଆବଶ୍ୟକୀୟ ରହୁଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ କରିବି ଭିଡ଼ିଓଟିକୁ ଶେଷ ଯାଏଁ ୱାଚ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଏହିଭଳି ଲାଟେଷ୍ଟ ଜବ୍ର ଅପଡ଼େଟ୍ ଚାହିଁବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ରୂପେ ଆମ ସହିତ ଯୋଡ଼ି ରୁହନ୍ତୁ। ୟୁଟ୍ୟୁବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍କୁ ଅନ୍ କରିକି ଅଲ୍ରେ ସେଟ୍ କରନ୍ତୁ। ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଟାଇମ୍ ଟୁ ଟାଇମ୍ ଆପଣମାନେ ଆମର ଏହି ଚ୍ୟାନେଲ୍ ଜରିଆରେ ପାଇପାରିବେ। ଏଥିସହିତ ଅନୁରୋଧ କରିବି ଆପଣମାନେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି ଟେଲିଗ୍ରାମରେ ଜଏନ୍ କରନ୍ତୁ, ଯାହାଦ୍ୱାରା କି ପୂର୍ବରୁ ଦିଆଯାଇଥିବା ସମସ୍ତ ଅପଡ଼େଟ୍କୁ ଆପଣମାନେ ଦେଖିପାରିବେ ଏବଂ ଇନ୍ଷ୍ଟାଣ୍ଟ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ ଏଇ ଯେଉଁ ବ୍ୟାଙ୍କର ସବୁଠାରୁ ବଡ଼ ନିଯୁକ୍ତି ସୂଚକ ଆସିଛି ସୂଚନା, ତା ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଜାଣି ରଖିବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଇନଷ୍ଟିଚ୍ୟୁଟ୍ ଅଫ୍ ବ୍ୟାଙ୍କିଂ ପର୍ସନାଲ୍ ସିଲେକ୍ସନ୍ IBPS ତରଫରୁ ଆପଣମାନଙ୍କୁ ଅଫିସର ପଦବୀର ନିଯୁକ୍ତି ମିଳୁଛି। ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି କେତେ ରହିଛି ନା 1828 ପଦବୀର ନିଯୁକ୍ତି। ଏଠି ମୁଁ ଆପଣମାନଙ୍କର ଡିଟେଲ୍ସ ଅପଡ଼େଟ୍ ସେୟାର କରିଛି, ଯାହା ଯାହା ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଆସିଛି ଆପଣମାନେ ଚାହିଁଲେ ଚେକ୍ କରିପାରିବେ ଆମର ଅଫିସିଆଲ ସାଇଟ୍କୁ ଭିଜିଟ୍ କରିକି। ପାଖାପାଖି 6 ପ୍ରକାରର ପଦବୀ ରହିଛି, ଯେଉଁଥିରେ କି ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ଆପଣମାନଙ୍କୁ 1828 ପଦବୀର ଦେଖିବାକୁ ମିଳୁଛି। ଏଠି ଆପଣମାନଙ୍କୁ ଡିଟେଲ୍ସ କ୍ୟାଟେଗୋରୀ ୱାଇଜ୍ ମୁଁ ଭ୍ୟାକେନ୍ସି ଡିଭାଇଡ଼ କରିନେଇଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ ଏବଂ ସର୍ବମୋଟ ପଦବୀ ପାଇଁ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଏଥିରେ ଯଦି ଆପଣମାନେ ନିଯୁକ୍ତି ପାଉଛନ୍ତି ତାହେଲେ ଆପଣମାନଙ୍କର ଦରମା 25,000 ଟଙ୍କାରୁ ଅଧିକ ରହିବ। ଡିଟେଲ୍ସ ନୋଟିଫିକେସନରେ ମେନସନ୍ କରାଯାଇଛି ପୋଷ୍ଟ ୱାଇଜ୍ ଆପଣମାନଙ୍କର ବେସିକ୍ ସାଲାରୀ 25,000 ଅଧିକ ରହିବ। ଏଥି ଇଲିଜିବିଲିଟି କଣ୍ଡିସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଜାଣିବା। ଯଦି ଆପଣମାନେ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ତାହେଲେ ନିଶ୍ଚିତ ରୂପେ ଏହି ଫର୍ମକୁ ଆପ୍ଲାଏ କରିପାରିବେ। ଏଥିସହିତ ଆପଣମାନଙ୍କର ଡିପ୍ଲି ଦେଖିବାକୁ ଗଲେ ଭିନ୍ନ ଭିନ୍ନ ପୋଷ୍ଟରେ ଭିନ୍ନ ଭିନ୍ନ କ୍ୱାଲିଫିକେସନ୍ ରହିଛି, କିନ୍ତୁ ସିମ୍ପଲି ଯଦି ସିମ୍ପଲି ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ତାହେଲେ ନିଶ୍ଚିତ ରୂପେ ଫର୍ମକୁ ଆବେଦନ କରିପାରିବେ। ତେବେ ଅଧିକ ସୂଚନା ପାଇଁ ଆପଣମାନେ ଆମର ପେଜ୍କୁ ଆସିପାରିବେ, ଏଠି ଡିଟେଲ୍ସ ଅପଡ଼େଟ୍ ଦିଆଯାଇଛି କେଉଁ ପୋଷ୍ଟ ପାଇଁ କେତେ କ'ଣ କ୍ୱାଲିଫିକେସନ୍ ତା'ର ଅପଡ଼େଟ୍ ରହିଛି। କିନ୍ତୁ ନର୍ମାଲି ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ତାହେଲେ ଆପ୍ଲାଏ କରିପାରିବେ, ଯାହାର ଅପଡ଼େଟ୍ ଆପଣମାନଙ୍କର ଅଫିସିଆଲି ନୋଟିଫିକେସନ୍ ମାଧ୍ୟମରେ ପ୍ରକାଶ କରାଯାଇଛି। ତେବେ ଏଥିପାଇଁ ଆବଶ୍ୟକୀୟ ବୟସ ସୀମା, ଯଦି ଗୋଟେ କ୍ୟାଣ୍ଡିଡେଟ୍ 1/11/2021 ସୁଦ୍ଧା 20 ବର୍ଷରୁ ଆରମ୍ଭ କରିକି 30 ବର୍ଷ ଭିତରେ ହେଉଥିବ ତାହେଲେ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବ। SC/ST କାଟେଗୋରିର ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ କରାଯାଇଛି, ଯେଉଁମାନେ ଏ କାଟେଗୋରିରେ ବିଲଙ୍ଗ୍ କରୁଛନ୍ତି ସେମାନେ ଆଗାମୀ ଆପଣମାନଙ୍କର 32-37 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତେବେ ଏଠି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ ଏହି ଫର୍ମକୁ ଆବେଦନ କରିବାକୁ ଏଲିଜିବୁଲ୍ ଅଟନ୍ତି। ତେବେ ଅନଲାଇନ୍ ପ୍ରୋସେସ୍ ରହିବ, ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ। ଏଥିରେ ଆପ୍ଲାଏ କଲାବେଳେ ଆପଣମାନଙ୍କୁ ଆପ୍ଲିକେସନ୍ ଫିସ୍ କିଛି ଲାଗିବ। UR OBC କାଟେଗୋରିର ପିଲାମାନଙ୍କ ପାଇଁ 850 ଟଙ୍କା ଆପ୍ଲିକେସନ୍ ଫିସ୍, SC/ST ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ ପିଲାମାନଙ୍କ ପାଇଁ 175 ଟଙ୍କା ଆପ୍ଲିକେସନ୍ ଫିସ୍ ଆବଶ୍ୟକ ରହିବ, ଯାହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ପୈଠ କରିବେ। ତେବେ ଏଥିରେ ସିଲେକ୍ସନ୍ ପ୍ରୋସିଜିଅର୍, ଆପଣମାନଙ୍କର ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ତାପରେ ମେନ୍ ଏକ୍ଜାମ୍ କରାଯିବ, ସେଥିରେ କ୍ୱାଲିଫାଇ ଥିବା ପିଲାମାନଙ୍କୁ ଇଣ୍ଟରଭ୍ୟୁ ପଏଣ୍ଟ ଡକାଯିବ, ଇଣ୍ଟରଭ୍ୟୁରେ ଚୟନ ଥିବା ପିଲାମାନଙ୍କୁ ନିଯୁକ୍ତି ଦିଆଯିବ। ତେବେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ତଥ୍ୟ ଯାହାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ ଫ୍ରେଣ୍ଡ, ଫର୍ମଟିକୁ ଆବେଦନ କଲାବେଳେ ସଭା ଶେଷ ପେଜ୍ରେ ଆପଣମାନଙ୍କୁ ଏକ ଡିକ୍ଲାରେସନ୍ ଦେବାକୁ ପଡ଼ିବ, ଯେଉଁଟାକି ହ୍ୟାଣ୍ଡ ରିଟିନ୍ ଡିକ୍ଲାରେସନ୍। ଆପଣମାନେ ଏକ ପେପର୍ ମାଧ୍ୟମରେ ଏଇ ଯେଉଁ ଡିକ୍ଲାରେସନ୍ ଏଠି ମୁଁ ଲେଖି ରଖୁଛି ଆପଣମାନଙ୍କ ପାଇଁ, ଆଇଠୁ ଆରମ୍ଭ କରିକି ରିକ୍ୱାର୍ଡ଼ ପର୍ଯ୍ୟନ୍ତ ଯାହା ଆପଣମାନଙ୍କର ଲେଖାଯାଇ ସେଠି, ତାକୁ ଆପଣମାନେ ଗୋଟେ ଖାତାରେ ଲେଖିବେ, ତାକୁ ସ୍କାନ୍ କରିକି ଡକୁମେଣ୍ଟକୁ ଅପଲୋଡ଼ କରିବେ। ତେବେ ଆପଣମାନଙ୍କର ନିଶ୍ଚିତ ରୂପେ ହ୍ୟାଣ୍ଡ ରିଟିନ୍ ଡକୁମେଣ୍ଟ ଆବଶ୍ୟକ ରହିବ, ଯେଉଁଟା ଅପଲୋଡ଼ କରିବା ଆବଶ୍ୟକତା ରହିଛି। ତେ ଫ୍ରେଣ୍ଡସ୍, ଆପଣମାନଙ୍କର ସିଲାବସ୍ ୱାଇଜ୍ ମୁଁ ଆପଣମାନଙ୍କର ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହିବ ସେ ବିଷୟରେ ବି ନିଶ୍ଚିତ ରଖିଛି ଆପଣମାନଙ୍କ ସହିତ ସେୟାର କରିଛି। କେଉଁଥିରୁ କେତେ କୋଶ୍ଚିନ୍ ଆସିବ, କେତେ ମାର୍କର କୋଶ୍ଚିନ୍ ଆସିବ, କେତେ ସମୟ ଦିଆଯିବ, ତା ବିଷୟରେ ବି ଆପଣମାନଙ୍କ ସହିତ ସେୟାର କରିଛି ଆମର ଅଫିସିଆଲି ସାଇଟ୍ ମାଧ୍ୟମରେ। ତେବେ ନିଶ୍ଚିତ ରୂପେ ଆପଣମାନେ ଅଫିସିଆଲି ସାଇଟ୍କୁ ଭିଜିଟ୍ କରନ୍ତୁ, ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ଯେଉଁଠି କ୍ଲିକ୍ କରିକି ଆପଣମାନେ ଆମ ପେଜ୍କୁ ଆସିଯିବେ ଏବଂ ଡିଟେଲ୍ସ ଅପଡ଼େଟ୍କୁ ଏଠି ଦେଖିପାରିବେ, ପଢ଼ିକି ବୁଝିକି ଫର୍ମକୁ ଆବେଦନ ବି କରିପାରିବେ। ତେବେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ କି ଏହି ଫର୍ମକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ ଏହାର ଅନଲାଇନ୍ ପ୍ରୋସେସ୍ 3/11/2021 ଆରମ୍ଭ କରିକି 23/11/2021 ପର୍ଯ୍ୟନ୍ତ ଚାଲୁ ରହିବ। ଆପଣମାନେ ଏହାକୁ 3/11-23/11 ଭିତରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତେବେ ଏଥିରେ ପ୍ରଥମେ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ରହିବ 26/12/2021
आपमनकर प्रिलिमिनरी एग्जाम करा जिवो एवं मेन रिटन एग्जामिनेशन 31/1/2022 रे करा जिवो बिली ऑफिशियली नोटिफिकेशन रे मेंशन करा जाय छी। तबे आपमनकर अनुरोध करबी मु एठी गोटे लिंक दे रखु छी जोथरे कि आपमनकर डिटेल्स रे मिलि जिवो फॉर्म को किपरि आवेदन करबे। ठीक अछि, एठी मु लिंक दे रखु छी जो लिंक रे क्लिक करके आपन माने एहा को अप्लाई करबे प्रोसेस को जानि परिबे एवं डाउट थिले मध्य चेक आउट करने पे वीडियो टिको वीडियो रहि छी हिंदी रे ओडे हिंदी चैनल रो वीडियो रहि छी जोथरे कि डिटेल्स रे मेंशन करा जाय छी एही IBPS रो एसओ फॉर्म को किपरि अप्लाई करबे कि आपण माने वीडियो को देखिनेबे तापर आपण माने ऑनलाइन रे आवेदन करिवे। तबे एठारे मु आपण मानकर लिंक दे रखु छी ऑनलाइन लिंक IBPS एसओ पई जो कि क्लिक करके आपण माने फॉर्म को ऑनलाइन रे मध्य आवेदन करि परिवे। एथि सहित एठारे मध्य आपण मानको नोटिफिकेशन रो लिंक मिलि जो कि क्लिक करके आपण माने नोटिफिकेशन को डाउनलोड करि परिवे, ऑफिशियली वेबसाइट को मध्य विजिट करि परिवे एवं अधिक गवर्नमेंट जॉब रो सूचना पई आपण माने हमर साइट को विजिट करंतु www.naukri.in जहाँ माध्यम के आम आपण को गुरुत्वपूर्ण अपडेट टाइम टू टाइम प्रोवाइड करूँ आम ऑफिशियली साइट माध्यम। सो फ्रेंड्स, ये थिला संपूर्ण अपडेट IBPS एसओ निजुक्ति 1828 पदवी पई आपण को संपूर्ण रूपे डिटेल्स जन रखिली। आशा करूँगी यही अपडेट की आपण को निश्चित रूपे भल लगे। जदि भल लगी वीडियोटी को निश्चित रूपे लाइक करूँ, सांग सहित सेयार करूँ एवं कौन सी डाउट थी कमेंट सेक्शन में कमेंट करूँ, तार रिप्लाय आपण सहित सेयार करा। तेणुक आपण मन को अनुरोध करी निश्चित रूप भल पाइबा स्वरूप चैनल सहित जोड़ी रुहतु आपर सांग सहित निश्चित रूप से बर्तमान भिडियो मध्यम बास होती पुणी नहीं आस मत समय से पर्यटन दिया जाए।